ପରିଚୟଟା? ପଞ୍ଚାନନ ସାମଲ, ଅଧ୍ୟକ୍ଷ, ଧଉଳି ଚାରୁକଳା ମହାବିଦ୍ୟାଳୟ। ଆଜି ଚାରୁକଳା ମହାବିଦ୍ୟାଳୟ କ'ଣ ଆଜି ହେଇଥିଲା ଯେ ଏତେ ପିଲା ଗ୍ୟାଦରିଂ ଥିଲେ, ଯେଉଁ ମିଟିଂ ହେଉଥିଲା ବା ସାର୍ଟିଫିକେଟ୍ ପାଇଲେ, କ'ଣ ପ୍ରୋଗ୍ରାମ ଚାଲିଥିଲା? ଏଇଟା ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡି ତରଫରୁ ଆମର ଯେଉଁ ଓଡ଼ିଶାର ଲୁକ୍କାୟିତ ଯେଉଁ କାରୁକଳା ଗୁଡ଼ିକ ରହିଛି, ସେଗୁଡ଼ିକ କିପରି ପିଲାମାନେ ଶିଖିବେ ଏବଂ ତାକୁ ଆଗାମୀ ଦିନରେ ତାକୁ ନେଇ ନିଜର ରୋଜିରୋଟି ସେମାନେ ନିର୍ମାଣ କରିବେ, ତାକୁ ଅନ୍ୟମାନଙ୍କୁ ମଧ୍ୟ ସେଥିରୁ ପ୍ରେରଣା ଦେବେ। ଯାହାକି ଆମର ଏଠି ଚାରିଜଣ ଗୁରୁ ଆସିଥିଲେ, ଯେଉଁ ପାରମ୍ପରିକ ଭାବରେ ସେମାନେ ତାଙ୍କର କଳାକୃତି କରି ଆସୁଛନ୍ତି। ସେଇ ପାରମ୍ପରିକ ଗୁରୁଙ୍କୁ ନେଇକି ଆମର ଟେରାକୋଟା ଗୋଟେ ହେଲା, ଟେରାକୋଟା, ତାପରେ ଆପଣଙ୍କର ଆପ୍ଲିକ୍ ଚାନ୍ଦୁଆ କାମ ଏବଂ ଗୋବର କଣ୍ଢେଇ, ଯାହାକି ବିଲୁପ୍ତ ପ୍ରାୟ, ଏବେ କାଁ ଭାଁ କ୍ୱଚିତ ଦେଖାଯାଉଛି। ତାପରେ ଆପଣଙ୍କର ମାସ୍କ, ପେପର ମାସ୍କ, କାଗଜ ମୁଖା। ଏଇ ଗୁରୁମାନେ ସେମାନେ ପାରମ୍ପରିକ ରୀତିରେ ଯେମିତି ତିଆରି କରନ୍ତି, ସେଇ ପଦ୍ଧତି ପିଲାମାନଙ୍କୁ ଶିଖେଇଲେ ଏବଂ ସାରାଦିନ ବ୍ୟାପୀ ପିଲାମାନେ ତାକୁ କେମିତି ଉପକରଣ କେମିତି ତିଆରି କରିବେ, ତା କଞ୍ଚା ଉପକରଣକୁ ନେଇକି ତାକୁ କିପରି ସେଇ କଳାକୃତି ତିଆରି କରିବେ, ତାକୁ ଶୁଖେଇକି ତାପରେ ଫାଇନାଲ୍ ପ୍ରଡ଼କ୍ଟ କେମିତି ରଙ୍ଗ ଦେଇକି ଫିନିସିଂ କରିବେ, ଯାହାକି ଦର୍ଶକଙ୍କୁ ବହୁତ ଆକୃଷ୍ଟ କରିବ ଏବଂ ତାହା ସେମାନେ ତାକୁ ବଜାରରେ ବିକିପାରିବେ ଏବଂ ଏହାର ଏଇ କଳାର, ଓଡ଼ିଶାର ଯେଉଁ ପାରମ୍ପରିକ କଳା, ସିଏ ଆଗକୁ ଆହୁରି ତିଷ୍ଠି ରହିବ। କିନ୍ତୁ ଏହା ମାଧ୍ୟମରେ ଆହୁରି ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାଦାୟକ ହେଲା, ଯାହାକି ଆମ ଯେଉଁ ଚାରୁକଳା ଛାତ୍ରଛାତ୍ରୀ ଏମାନେ ଯେଉଁ ଓଡ଼ିଶାର ପାରମ୍ପରିକ ଆର୍ଟ ଫର୍ମ, ସେଗୁଡ଼ିକୁ ନେଇକି ସେମାନେ ସୃଜନଶୀଳ କଳାକୃତି ତିଆରି କରନ୍ତି। କଣ୍ଟେମ୍ପୋରାରୀ ପେଣ୍ଟିଂ ହଉ, କଣ୍ଟେମ୍ପୋରାରୀ ଭାସ୍କର୍ଯ୍ୟ କଳା ସେମାନେ କରନ୍ତି, ଯାହାକି ଏଇ ଯେକୌଣସି କଳା ତା'ର ବେସ୍ରୁ ଯେତେବେଳେ ସିଏ ବଳିଷ୍ଠ ହେବ, ବେସ୍ରୁ ତିଆରି ହେବ, ଏଇ ପାରମ୍ପରିକ ଫର୍ମ ଗୁଡ଼ିକୁ ନେଇକି ସେମାନେ ଯେତେବେଳେ କଣ୍ଟେମ୍ପୋରାରୀ କରିବେ, ତାହେଲେ ସିଏ ଆହୁରି ବଳିଷ୍ଠ ହେବ, ଯାହାକି ଅନ୍ୟ ଦେଶ ବିଦେଶରେ ମଧ୍ୟ କେଉଁଠି ଏ ପ୍ରକାରର କଳା ଦେଖିବାକୁ ମିଳିବ ନାହିଁ, ଯାହାକି ସିଏ ଶିଳ୍ପୀର ଗୋଟେ ନିଜସ୍ୱ କଳା ସେଇଟା ହେଇପାରିବ। ତେଣୁ ଏଇଟା ଆଜି ଦିନ ବହୁତ ପିଲାମାନଙ୍କ ପାଇଁ ଉପାଦେୟ ବୋଲି ମୁଁ ଭାବୁଛି। ପିଲାମାନେ ଏ କାମ ଶିଖିକି ସବୁ ଖୁସି ଅଛନ୍ତି? ବହୁତ ଖୁସି। ମାନେ ଆମେ 9ଟାରୁ ଆରମ୍ଭ କଲେ, ପିଲାମାନେ ସବୁ ଆସି ତାଙ୍କ ଜିନିଷପତ୍ର ଇଏ କରିକି ତାକୁ ଯେଉଁ ପ୍ରାରମ୍ଭିକ ଏଇ କଳା ପ୍ରାରମ୍ଭ କଲେ ଏବଂ କେତେବେଳେ 5ଟା ବାଜିଗଲା ପିଲାମାନେ ଜାଣିପାରିଲେ ନାହିଁ। ବହୁତ ମଜା ନେଲେ ଏବଂ ମଜା ଭିତରେ ସେମାନେ ତାକୁ ଶିଖିଲେ ଏବଂ ସେମାନେ କହୁଛନ୍ତି, ମାନେ ଆହୁରି ସେମାନେ ଯେମିତି ଆହୁରି ମାନେ ଅଧୁରା ଆହୁରି ଶିଖିବେ। ବହୁତ ଉତ୍ସାହ ଥିଲା ତାଙ୍କ ଭିତରେ। ଆଚ୍ଛା, ଏଇଟା କେତେଟାରୁ ଆରମ୍ଭ ହେଇଥିଲା, କେତେଟା ଶେଷ ହେଇଥିଲା? ଏଇଟା ଆମର 9ଟାରୁ ପିଲାମାନେ ଆସିଲେ, ତା ପରେ ପରେ ଆରମ୍ଭ ହେଲା ଏବଂ 5ଟାରେ ସବୁ ପିଲାମାନେ ତାଙ୍କ ନିଜ ନିଜ କାମ ସାରିଲେ। ଯେତିକି ଆମେ ଦିନ ଗୋଟିଏ ଦିନର କର୍ମଶାଳା ରଖିଥିଲୁ, ତା ଭିତରେ ସାରିଲେ। ଏ ତ କଳାର ତ ମାନେ ସରିବନି। ଆପଣ ଯେତେ କାମ କରୁଥିବେ, ସେ ଆହୁରି ସେମାନେ ଆହୁରି ତାକୁ କରିବା ପାଇଁ ମନ ବଳିବ, ଇଚ୍ଛା ହେବ। କିନ୍ତୁ ଆମର ଯେହେତୁ ଗୋଟିଏ ଦିନ କାମ ଥିଲା, ସେମାନେ 5ଟାରେ ସାରିଲେ। ତାପରେ ଆମେ ତାଙ୍କୁ ଫେଲିସିଟେସନ୍, ସବୁ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଲୁ। ଯେଉଁ ଗୁରୁମାନେ ଆସିଥିଲେ, ସେ ଗୁରୁମାନଙ୍କୁ ଆମେ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କଲୁ, ଯାହାକି ସେମାନେ ଆମ ଓଡ଼ିଶାର ପାରମ୍ପରିକ କଳାକୁ ବଞ୍ଚେଇ ରଖିଛନ୍ତି ଏବଂ ତା'ର ପ୍ରଚାର ପ୍ରସାରରେ ବହୁ ମାତ୍ରାରେ ସହାୟକ ହେଉଛନ୍ତି। ତେଣୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।